ବର୍ତ୍ତମାନ ରାଜ୍ୟରେ ଅସ୍ୱାଭାବିକ ରହିବ ଫେବୃଆରୀ ମାସର ପାଣିପାଗ। ଅଦିନିଆ ବର୍ଷା ହେବ, ରାତି ବେଳା ଗରମ ବି ବଢ଼ିବ, ଥଣ୍ଡା ଏକରକମ ଗାୟବ ରହିପାରେ ଏ ମାସରେ। ଏମିତି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଭିଡ଼ିଓଟି ଆଗକୁ ଯିବାକୁ ହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ତେବେ ବର୍ତ୍ତମାନ ପାଇଁ ଯାହା ସୂଚନା ମିଳୁଛି, ଫେବୃଆରୀ ମାସ ନେଇ ଜାରି ଆକଳନ ଅନୁସାରେ ଫେବୃଆରୀ ମାସରେ ଦେଶର ଅଦିନିଆ ବର୍ଷା ସମ୍ଭାବନା ଅଧିକ ରହିଛି। ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇପାରେ। ଓଡ଼ିଶାରେ ଦକ୍ଷିଣ ଉପକୂଳ, କେନ୍ଦ୍ରୀୟ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଅନ୍ୟପଟେ ଦେଶର ଅଧିକାଂଶ ସ୍ଥାନରେ ରାତି ବେଳା ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ। ଏମିତି ହେଲେ ଶୀତ ପ୍ରାୟତଃ କମିଯିବ ବା ହଜିଯିବ ଫେବୃଆରୀରେ। ସେହିଭଳି ଓଡ଼ିଶାରେ ବି ଏଭଳି ପାଗ ରହିବ। ଅଧିକାଂଶ ସ୍ଥାନରେ, ମୁଖ୍ୟତଃ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ପଶ୍ଚିମ ଓଡ଼ିଶାରେ ରାତ୍ରି ତାପମାତ୍ରା ଯେତିକି ରହିବା କଥା, ତାଠାରୁ ଢେର ଅଧିକ ରହିବ। ବର୍ତ୍ତମାନ ସ୍ଥିତିକୁ ଆଇଏମ୍ଡି ଆକଳନ ଅନୁସାରେ ରାଜ୍ୟରେ ଏବେ ଶୀତ ବଢ଼ିବାର ସମ୍ଭାବନା ନାହିଁ। ଆସନ୍ତା 4 ଓ 5 ଦିନ ମଧ୍ୟରେ ରାତ୍ରି ତାପମାତ୍ରା ଏପରି ପରିବର୍ତ୍ତିତ ରହିବ। ତେବେ ଆସନ୍ତା 2 ଦିନ ଉତ୍ତର ଓ ପଶ୍ଚିମ ଓଡ଼ିଶାର କିଛି ଜାଗାରେ ହାଲୁକାରୁ ମାଧ୍ୟମ ଧରଣର ବର୍ଷା ହୋଇପାରେ। 1 ତାରିଖରେ, ଅର୍ଥାତ୍ ଆଜି ପାଇଁ କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ସ୍ଥାନେ ସ୍ଥାନେ ବର୍ଷାର ସମ୍ଭାବନା ରହିଛି। କାଲି ପାଇଁ, ଅର୍ଥାତ୍ 2 ତାରିଖରେ ମଧ୍ୟ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜରେ ଗୋଟେ ଦୁଇଟି ସ୍ଥାନରେ ହାଲକାରୁ ମାଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ଆଲର୍ଟ ରୁହନ୍ତୁ।